ନମସ୍କାର। ଆଜିକାଲି ଗୋଟେ ବଡ଼ ଖବର ଚାଲିଛି, ଆମେରିକାର ଅପରେସନ ମିଡନାଇଟ୍ ହ୍ୟାମର। ଶୁଣିବାକୁ ମିଳୁଛି, ଇରାନର କିଛି ମୁଖ୍ୟ ପରମାଣୁ କେନ୍ଦ୍ର ଉପରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଛି। ହଁ, ଏ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ତେବେ ଆମ ପାଖରେ ଯେତିକି ରିପୋର୍ଟ ଅଛି, ସେଇ ଆଧାରରେ ଚାଲନ୍ତୁ ଆଜି ଟିକେ ଭଲ ଭାବରେ ଦେଖିବା କ'ଣ ପ୍ରକୃତରେ ଘଟିଲା, କାହିଁକି ଆଉ ଏହାର ପ୍ରଭାବ କ'ଣ ପଡ଼ିପାରେ। ନିଶ୍ଚୟ। ତେବେ ଘଟଣାଟି ହେଲା ଜୁନ୍ 21, 22, 2025। ଅପରେସନର ନାଁ ମିଡନାଇଟ୍ ହ୍ୟାମର। ଆଉ ଆମେରିକା ମୁଖ୍ୟତଃ ତିନୋଟି ଜାଗାକୁ ଟାର୍ଗେଟ କରିଥିଲା, ଫୋଡୋ, ନାଟାଞ୍ଜା ଆଉ ଇସ୍ଫାହାନ। ଏଗୁଡ଼ିକ ସବୁ ଇରାନ ପରମାଣୁ କାର୍ଯ୍ୟକ୍ରମ ପାଇଁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, କି ପ୍ରକାର ଅସ୍ତ୍ର ବ୍ୟବହାର କରାଗଲା? ଦେଖନ୍ତୁ, ବି-2 ଷ୍ଟେଲ୍ଥ ବୋମର ବ୍ୟବହାର ହୋଇଛି, ଯାହାକୁ ରାଡାର ଧରିପାରେନି ସହଜରେ। ଆଉ ସେଥିରୁ ଜିବିୟୁ-57, ଯାହାକୁ ବଙ୍କର ବଷ୍ଟର କହନ୍ତି। ଓହୋ, ବଙ୍କର ବଷ୍ଟର! ତା ମାନେ ବହୁତ ଭିତରେ, ମାଟି ତଳେ ଥିବା ସ୍ଥାନକୁ ଟାର୍ଗେଟ କରାଯାଇଛି। ଯେମିତି ଫୋର୍ଡୋ, ସେଟା ତ ପାହାଡ଼ ଭିତରେ ଅଛି ଶୁଣାଯାଏ। ଏକଦମ ଠିକ୍। ସେଥିପାଇଁ ବୋଧେ ଏଇ ବୋମା। ଆଉ ଏହା ଛଡ଼ା ବୁଢ଼ା ଜାହାଜର ଟୋମାହକ୍ କ୍ରୁଜ୍ ମିସାଇଲ ମଧ୍ୟ ମାରାଯାଇଛି ବୋଲି ରିପୋର୍ଟ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶୁଣାଯାଉଛି, ଏଇ ଅପରେସନଟା ଇସ୍ରାଏଲ ସହିତ ମିଶିକି କରାଯାଇଛି। ହଁ, ସେମିତି ସୂଚନା ମିଳୁଛି। ଇସ୍ରାଏଲ ସହ ସମନ୍ୱୟ ରଖାଯାଇଥିଲା। ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ, କାରଣ ଇରାନ ଇସ୍ରାଏଲ ଭିତରେ ଯାହା ଚାଲିଛି, ସେଥିରେ ଆମେରିକାର ଏହା ହେଉଛି ପ୍ରଥମ ସିଧାସଳଖ ସାମରିକ ହସ୍ତକ୍ଷେପ। ଏହା ତ ସ୍ଥିତିକୁ ଆହୁରି ଜଟିଳ କରିଦେଲା। ଆଚ୍ଛା, ଆମେରିକା କ'ଣ କହୁଛି? କେତେ କ୍ଷତି ହେଲା ବୋଲି ଦାବି କରୁଛି? ଆମେରିକୀ ରାଷ୍ଟ୍ରପତି ଟ୍ରମ୍ପ ତ କହିଛନ୍ତି, ଅତ୍ୟନ୍ତ ଗୁରୁତର କ୍ଷତି ହୋଇଛି। ତାଙ୍କ କହିବା ଅନୁସାରେ ଫୋଡୋ ପ୍ଲାଣ୍ଟ ପୁରା ସମ୍ପୂର୍ଣ୍ଣ ଧ୍ୱଂସ। ପୁରା ଧ୍ୱଂସ? ହଁ, ଆଉ ନାଟାଞ୍ଜ ଓ ଇସ୍ଫାହାନରେ ମଧ୍ୟ ବହୁତ ବେଶୀ କ୍ଷତି ହୋଇଛି ବୋଲି ସେ କହୁଛନ୍ତି। ଅଫିସିଆଲ ଲାଇନ୍ ହେଉଛି, ଲକ୍ଷ୍ୟ ଥିଲା ଇରାନର ପରମାଣୁ ଅସ୍ତ୍ର ତିଆରି କରିବାର କ୍ଷମତାକୁ ବନ୍ଦ କରିବା, ସରକାର ବଦଳାଇବା ନୁହେଁ। କିନ୍ତୁ ଏଇଠି ଗୋଟେ କଥା ଅଛି। କିଛି ରିପୋର୍ଟ ଆସୁଛି ଯେ ପରେ ଟ୍ରମ୍ପ ଶାସନ ପରିବର୍ତ୍ତନ କଥା ବି କହିଛନ୍ତି, ସେଥିପାଇଁ ସମର୍ଥନ ଅଛି ବୋଲି ସଂକେତ ଦେଇଛନ୍ତି। ଏଇଟା ଟିକେ ମାନେ କନଫ୍ୟୁଜିଂ ନା? ହଁ, ଏଇଟା ପରିସ୍ଥିତିକୁ ଆହୁରି ଅସ୍ପଷ୍ଟ କରୁଛି। କିନ୍ତୁ ଯଦି ଆମେ ଇରାନର ପ୍ରତିକ୍ରିୟା ଦେଖିବା? ହଁ, ଇରାନ କ'ଣ କହୁଛି? ସେମାନେ କ'ଣ ଏତେ କ୍ଷତି ମାନୁଛନ୍ତି? ନା ନା, ଆଦୌ ନୁହେଁ। ଇରାନ ଏସବୁ ଦାବିକୁ ପୁରା ଖାରଜ କରିଦେଇଛି। ସେମାନେ କହୁଛନ୍ତି, କ୍ଷତି ବହୁତ ସାମାନ୍ୟ, ମାନେ ମାଇନର ଡ୍ୟାମେଜ୍। ଓହୋ, ପୁରା ଅଲଗା କଥା। ଏମିତିକି ଗୋଟେ କଥା ବି ଶୁଣାଯାଉଛି ଯେ ସେଣ୍ଟ୍ରିଫ୍ୟୁଜ୍ ଗୁଡ଼ାକ, ଯାହା ୟୁରାନିୟମ ଏନରିଚମେଣ୍ଟ ପାଇଁ ଦରକାର, ସେଗୁଡ଼ାକୁ ବୋଧେ ଆକ୍ରମଣ ଆଗରୁ ସେଠୁ ହଟେଇ ଦିଆଯାଇଥିଲା। ଆଚ୍ଛା, ଏମିତି ବି ହୋଇପାରେ। ହଁ, ଏକ ସମ୍ଭାବନା। ଆଉ ଇରାନ ଏଇ ଆକ୍ରମଣକୁ ଆନ୍ତର୍ଜାତୀୟ ଆଇନର ଗୁରୁତର ଉଲ୍ଲଂଘନ କହି ନିନ୍ଦା କରିଛି। ନିଜ ସେନାକୁ ହାଇ ଆଲର୍ଟରେ ରଖିଛି ଆଉ ପ୍ରତିଶୋଧ ନେବ ବୋଲି ବି ଧମକ ଦେଇଛି। ଆଉ ସବୁଠୁ ଚିନ୍ତାର କଥା ହେଲା ହରମୁଜ ପ୍ରଣାଳୀ। ସେଇଟା ବନ୍ଦ କରିଦେବା କଥା ବି କହୁଛନ୍ତି ଶୁଣାଯାଉଛି। ସେଇଠି ତ ଦୁନିଆର ପ୍ରାୟ 20% ତେଲ ଯାତାୟାତ କରେ। ସେଇଟା ବନ୍ଦ ହେଲେ ତ ଅବସ୍ଥା ହଁ, ବିଶ୍ୱ ଅର୍ଥନୀତି ପାଇଁ ବହୁତ ବଡ଼ ସମସ୍ୟା ହେବ। ଏଇ ଯୋଉ ଦୁଇ ପକ୍ଷରୁ ଅଲଗା ଅଲଗା କଥା ଆସୁଛି, ଏହାରି ଭିତରେ କିଛି ନିରପେକ୍ଷ ସୂଚନା ଅଛି କି? ଆଚ୍ଛା, କୌଣସି ଥାର୍ଡ ପାର୍ଟି ରିପୋର୍ଟ? ଗୋଟିଏ ମୁଖ୍ୟ ରିପୋର୍ଟ ଆସିଛି ଆଇଏଇଏ, ମାନେ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାଠାରୁ। ସେମାନେ କହିଛନ୍ତି ଯେ ଆକ୍ରମଣ ପରେ ସେ ଅଞ୍ଚଳରେ କୌଣସି ବିକିରଣ ବଢ଼ିବାର ସଂକେତ ମିଳିନାହିଁ। ଓକେ, ଏଇଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ୍ଷତି କେତେ ହେଲା, ସେ ବିଷୟରେ ଏଥିରୁ ସ୍ପଷ୍ଟ ହଉନାହିଁ। ନା, ସେଟା ସ୍ପଷ୍ଟ ନୁହେଁ। କିନ୍ତୁ ରେଡିଏସନ ଲିକ୍ ହୋଇନି, ଏଇଟା ଗୋଟେ ଭଲ କଥା। ଏଇ ତ ଗଲା ସାମରିକ ଦିଗ। ରାଜନୈତିକ ସ୍ତରରେ କ'ଣ ଚାଲିଛି? ଆମେରିକା ଭିତରେ ଏହାକୁ ନେଇକି ପ୍ରତିକ୍ରିୟା? ଆମେରିକା ଭିତରେ ଏହାକୁ ନେଇ ମତ ପୁରା ଭାଗ ଭାଗ ହୋଇଯାଇଛି। ରିପବ୍ଲିକାନ ମାନେ ସାଧାରଣତଃ ସମର୍ଥନ କରୁଛନ୍ତି, କିନ୍ତୁ ଅନେକ ଡେମୋକ୍ରାଟ୍ସ ଏହାର ବହୁତ ସମାଲୋଚନା କରୁଛନ୍ତି। କାହିଁକି? ମୁଖ୍ୟତଃ କାରଣ ଯେ ଏତେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସର ଅନୁମୋଦନ ନିଆଯାଇନି। ସେମାନେ କହୁଛନ୍ତି, ଏହା ରାଷ୍ଟ୍ରପତିଙ୍କ କ୍ଷମତାର ଅପବ୍ୟବହାର। ସାମ୍ବିଧାନିକ ପ୍ରଶ୍ନ ବି ଉଠୁଛି। ଆଉ ବାକି ଦୁନିଆ କ'ଣ କହୁଛି ଆନ୍ତର୍ଜାତିକ ସ୍ତରରେ? ଆନ୍ତର୍ଜାତୀୟ ସ୍ତରରେ ପ୍ରାୟ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଜାତିସଂଘ, ୟୁରୋପୀୟ ସଂଘ, ଚୀନ, ରୁଷିଆ, ଆହୁରି ଅନେକ ଦେଶ। ସମସ୍ତେ କହୁଛନ୍ତି ଶାନ୍ତ ରୁହନ୍ତୁ। ହଁ, ସମସ୍ତେ ଉଭୟ ପକ୍ଷକୁ ସଂଯମ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି ଆଉ କୂଟନୀତି ମାଧ୍ୟମରେ ସମାଧାନ ପାଇଁ କହୁଛନ୍ତି। ସମସ୍ତଙ୍କର ଡର ଯେ ଏଇଟା ବଢ଼ି ବଢ଼ି ଏକ ବଡ଼ ଆଞ୍ଚଳିକ ଯୁଦ୍ଧରେ ପରିଣତ ନ ହଉ। ଆଉ ସେ ଡରଟା ବଢ଼ିଲା ପରି ଲାଗୁଛି ମଧ୍ୟ, କାରଣ ଏହି ଘଟଣା ପରେ ପୁଣି ଖବର ଆସୁଛି ଇସ୍ରାଏଲ ପୁଣି ଇରାନୀ ସାମରିକ ଠିକଣା ଉପରେ ଆକ୍ରମଣ କରିଛି ବୋଧେ ସିରିଆରେ। ହଁ, ଆଉ ତାପରେ ଇରାନ ବି କିଛି ମିସାଇଲ ମାରିଛି ଇସ୍ରାଏଲ ଉପରେ। ଆଚ୍ଛା, କ୍ଷତି କିଛି ହୋଇଛି? ରିପୋର୍ଟ କହୁଛି କିଛି ଲୋକ ଆହତ ହୋଇଛନ୍ତି, କିନ୍ତୁ କିଛି ବଡ଼ ଧରଣର କ୍ଷତି ହୋଇନି। କିନ୍ତୁ କଥା ହେଲା, ଏମିତି ଗୋଟେ ପରେ ଗୋଟେ ଘଟଣା ଉତ୍ତେଜନାକୁ ବଢ଼େଇ ଚଲିଛି। ଏକଦମ। ତେଣୁ ଯଦି ଆମେ ଏ ପୁରା ଘଟଣାକୁ ଦେଖିବା, ଅପରେସନ ମିଡନାଇଟ୍ ହ୍ୟାମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼। ପ୍ରଥମ ଥର ଆମେରିକା ସିଧା ସାମିଲ ହେଲା। କ୍ଷୟକ୍ଷତିକୁ ନେଇ ଦୁଇ ପକ୍ଷର ଦାବି ପୁରା ଅଲଗା। ଏହା ଏକ ଇନଫର୍ମେସନ ୱାରଫେୟାରର ଅଂଶ ବି ହୋଇପାରେ। ହଁ, ସମ୍ଭବ। ଆମେରିକା ଭିତରେ ରାଜନୈତିକ ମତଭେଦ, ଆନ୍ତର୍ଜାତୀୟ ଚିନ୍ତା ଆଉ ଆଞ୍ଚଳିକ ଉତ୍ତେଜନା ବୃଦ୍ଧି, ଏସବୁ ହେଉଛି ମୁଖ୍ୟ କଥା। ତେବେ ଏସବୁ ଶୁଣିଲା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ଆମେରିକାର ଏ ଯେଉଁ ପ୍ରତ୍ୟକ୍ଷ ସମ୍ପୃକ୍ତି ଆଉ କ୍ଷୟକ୍ଷତିକୁ ନେଇ ଏ ଯେଉଁ ପରସ୍ପର ବିରୋଧୀ ରିପୋର୍ଟ, ଏହାର ଦୀର୍ଘକାଳୀନ ପରିଣାମ କ'ଣ ହୋଇପାରେ? କେବଳ ସେହି ଅଞ୍ଚଳ ପାଇଁ ନୁହେଁ, ପୁରା ବିଶ୍ୱର ଯେଉଁ କୂଟନୈତିକ ସମ୍ପର୍କ, ତା ଉପରେ ଏହାର କି ପ୍ରଭାବ ପଡ଼ିବ, ଏହା ନିଶ୍ଚୟ ଆଗକୁ ଦେଖିବାକୁ ପଡ଼ିବ। ହଁ, ଏହା ଏକ ବଡ଼ ପ୍ରଶ୍ନ। ଆଗାମୀ ଦିନଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।